ସମସ୍ତଙ୍କୁ ନମସ୍କାର। ମୁଁ ଲକ୍ଷ୍ମୀବଲ୍ଲଭ ସାମଲ, ଭାରତୀୟ ଜନତା ପାର୍ଟି, ସୁକିନ୍ଦା, ଯାଜପୁର। ଆଜି ଇଏ ବିଶ୍ୱ ମହାମାରୀ ସାରା ଭାରତବର୍ଷକୁ କିଭଳି ଭାବରେ କବଳିତ କରିଛି, ଆପଣମାନେ ଜାଣିଛନ୍ତି। ଇଏ ପ୍ରଥମ ଲହରୀ ପରେ ଦ୍ୱିତୀୟ ଲହରୀ ଆଜି ସାରା ବିଶ୍ୱକୁ ଇଏ ଗ୍ରାସ କରିଛି। ଆଜି ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱ ଦରବାରରେ ନିଜର ବ୍ୟକ୍ତିତ୍ୱ ସହିତ ଏ ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ନଭେମ୍ବର ପର୍ଯ୍ୟନ୍ତ ଟୀକା କୌଣସି ବ୍ୟକ୍ତିର ଟୀକା ରହିବ ନାହିଁ, ସମସ୍ତଙ୍କୁ ମାଗଣା ଟୀକା ଦିଆଯିବ ଏବଂ ରେସନ ମଧ୍ୟ ଯୋଗାଇ ଦିଆଯିବ। ତେଣୁକରି ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଆମ ଭାରତବର୍ଷ ପାଇ ଆଜି ଗର୍ବିତ। ମୁଁ ନିଶ୍ଚିତ ଭାବରେ ମୁଁ ମୋ ତରଫରୁ, ମୋର ହୃଦୟତମ ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆଜି ଯେଉଁଭଳି ଭାବରେ ସାଧାରଣ ସମସ୍ତ ଜନସାଧାରଣଙ୍କୁ ସାରା ଭାରତବର୍ଷରେ ମାଗଣାରେ ଟୀକା ଯୋଗାଇ ଦେବା ସହିତ ରେସନ ଯୋଗାଇ ଦେଇଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ରହୁଛି, ନମସ୍କାର।